ଆଉ କ'ଣ ଚାଲିଛି? ଅନଟ୍ୟାଲେଣ୍ଟେଡ୍ ଗାଏର ବ୍ଲଗ୍ ଚ୍ୟାନେଲ୍ ବି ଡିଲିଟ୍ ହେଇଗଲା। ହେଲେ ଏଇ କଥାଟା କିଛି ଲୋକ ବୁଝିପାରୁନଥିବେ। ସବୁ ଭାବୁଥିବେ, ଏଇଟା ତ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଥିଲା, ଡିଲିଟ୍ ହେଲା କ'ଣ ପାଇଁ? ୟା ପୂର୍ବରୁ ଯେଉଁଟା ଚ୍ୟାନେଲ୍ ଥିଲା, ରୋଷ୍ଟ ଚ୍ୟାନେଲ୍, ସେଥିରେ ଅବଶ୍ୟ ଗାଳି ଗୋଲଜ କରୁଥିଲା। ତାପରେ କେସ୍ ବାସ୍ ହେଲା ପରେ ସେଟା ଡିଲିଟ୍ ହେଇଯାଇଥିଲା। ହେଲେ ଏଇ ଚ୍ୟାନେଲ୍ଟା ଡିଲିଟ୍ ହେଲା କ'ଣ ପାଇଁ? କିଛିଟା ଆଣ୍ଡୁ ପାଣ୍ଡୁ ପିଲା ଅଛନ୍ତି, ସେମାନେ ଆସିକି କହୁଛନ୍ତି ଯେ ବ୍ଲଗ୍ ଚ୍ୟାନେଲ୍ ହେଲେ ବି ସେ ଏଥିରେ ଟିକେ ଟିକେ ଗାଳି କରୁଥିଲା, ସେଥିପାଇଁ ଚ୍ୟାନେଲ୍ ଡିଲିଟ୍ ହେଇଗଲା। କିନ୍ତୁ ସେଟାକୁ ମୁଁ ସନ୍ଦେହ ନ କରି ମୁଁ ପୁଣି ଭାଷା ଭାଷା କହିଲେ, ବୁଝିଲେ ନା? ଆପଣମାନେ ଜାଣିଥିବେ, ପୁଣି ସେ ବେଶୀ ଭାଷାର ଟିକେ ଇଆଡ଼ୁ ସିଆଡ଼ୁ କହିଥିଲେ। ଆଉ ଜଣେ ଆସିକି ତ ଭାଇ କୋଉ ଭଳିଆ ଗପୁଛି ଦେଖ। ମାନେ ଏମିତି କଣ୍ଡିସନ୍ ହେଇଛି, ଯେକୌଣସି ଚ୍ୟାନେଲ୍ ପୁଣି ନୂଆ ଖୋଲିବେ, ତାଙ୍କ ଫେସ୍ ରିଭିଲ୍ ଦେଖାହେଲା, ସେ ଭିଡ଼ିଓ ଡିଲିଟ୍ ହେବ, ପ୍ଲସ୍ ସେ ଚ୍ୟାନେଲ୍ ବି ଡିଲିଟ୍ ହେବ ସେ ଉଦିତ ଭାଇଙ୍କ ନାଁରେ। ସେ କହିଲା, ଅନଟ୍ୟାଲେଣ୍ଟେଡ୍ ଗାଏର କେସ୍ ହେଇଛି, ସେଥିପାଇଁ ତା ଫେସ୍ ଯେଉଁ ଚ୍ୟାନେଲ୍ରେ ବି ଦେଖାଯିବ, ସେଇଟା ଡିଲିଟ୍ ହେଇଯିବ। ଭାଇ, କିଛି ସେନ୍ସ ବାଲା କଥା କହ। ପୁଣି କହୁଛି, ଡିଲିଟ୍ ହେବାର ପଛରେ ଗୋଟେ ପିଲାର ହାତ ଅଛି। ତାଙ୍କର ବ୍ଲଗ୍ ଚ୍ୟାନେଲ୍ଟି ଡିଲିଟ୍ ହେଲା, ଆ ପଛରେ ଜଣଙ୍କର ହାତ ଅଛି। ଆପଣମାନେ ଜାଣିଥିବେ, ମୁଁ ତା ନାଁ କହିବାକୁ ଚାହୁଁନି। ଆରେ ଭାଇ, ଚ୍ୟାନେଲ୍ ଡିଲିଟ୍ ହେବାରେ କାହାର ହାତ ଗୋଡ଼ କିଛି ନଥାଏ। ଗାଇଡ଼ଲାଇନ୍ସ ଫଲୋ କଲେ ଚ୍ୟାନେଲ୍ ରହିବ, ଯଦି ଫଲୋ ନ କରିବ, ଚ୍ୟାନେଲ୍ ଉଡ଼ିଯିବ। ସିମ୍ପଲ୍ କଥା। ଚ୍ୟାନେଲ୍ ଡିଲିଟ୍ ହେବାର ଆକ୍ଚୁଆଲି ମେନ୍ କାରଣ ହେଉଛି ଇଲିଗାଲ୍ ପ୍ରମୋସନ୍। ବେଟିଂ ଆପ୍ର ସେ ଯେଉଁ ପ୍ରମୋସନ୍ କରୁଥିଲା, ସବୁ ଭିଡ଼ିଓରେ ତାର ପ୍ରମୋସନ୍। ହେଲେ ଏବେ କିଛି ଲୋକ ଭାବୁଥିବେ ଯେ ବେଟିଂ ଆପ୍ର ପ୍ରମୋସନ୍ ତ ବହୁତ ଲୋକ କରୁଛନ୍ତି, ହେଲେ ୟା ଚ୍ୟାନେଲ୍ ଡିଲିଟ୍ ହେଲା କ'ଣ ପାଇଁ? ଭାଇ, ୟୁଟ୍ୟୁବ୍ ଫାଶରେ ଯିଏ ଫସିଲା ସେ ଗଲା, ଯିଏ ଫସିନି ସେ ଜିଙ୍ଗାଲାଲା। ଏଇ କଥାଟା ଏମିତି ହେଲା ଯେ ଯଦି ବିନା ହେଲମେଟ୍ରେ 10 ଜଣ ଗାଡ଼ି ଚଲାଉଛନ୍ତି, ତାକୁ ଦେଖିକି ତମେ ବି କହିବ ଯେ ମୁଁ ବିନା ହେଲମେଟ୍ରେ ଗାଡ଼ି ଚଲେଇବି, ୟା ମାନେ କ'ଣ ତମେ ବଞ୍ଚିଯିବ? ନାଇଁ ଭାଇ, ଭାଗ୍ୟ ଖରାପ ଥିଲେ ତମେ ଆଗ ଫସିବ। ଠିକ୍ ଏଇଟା ସେମିତି। ସେ ଆସିକି ଷ୍ଟୋରିରେ ରଖିଦେଲା, ଚ୍ୟାନେଲ୍ ଡିଲିଟ୍ ହେଇଗଲା, ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି, ମୁଁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଫେସ୍ କରିଛି, ଏମିତି ସେମିତି ବହୁତ ଗୁଡ଼େ ଗପୁଛି। ହେଲେ ଅସଲି କାରଣଟା କ'ଣ, ସେଟା ବି କହୁନି। ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ୍ସ ମାରିଲେ ବି ବ୍ଲଗ୍ସ ଚ୍ୟାନେଲ୍ ଆସିବନି। ମୋ ଲାଇଫ୍ରେ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଆଚ୍ଛା ଆଚ୍ଛା ବଡ଼ ବଡ଼ ପ୍ରୋବ୍ଲେମକୁ ମୁଁ ଫେସ୍ କରିଛି। ମୁଁ ଯେତିକି ଜିନିଷ ଦେଖିଛି, ଯେତିକି ଜିନିଷ ଫେସ୍ କରିଛି, ସମସ୍ତେ ସେ ଜିନିଷକୁ ଫେସ୍ କରିନଥାନ୍ତି। ଏଇ ବେଟିଂ ଆପ୍ର ପ୍ରମୋସନ୍ ହିଁ ମେନ୍ କାରଣ, ସେଇଟା ତୁମ ଅନଟ୍ୟାଲେଣ୍ଟେଡ୍ ଗାଏ ବି ଆସିକି କହିବନି, କାରଣ ସତ କହିବାର କାପାସିଟି ତା'ର ନାହିଁ। ଯେତେବେଳେ ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଆସିକି ଗୋଟେ ଭିଡ଼ିଓ ପକାଇଥିଲା କ'ଣ ହେଇଥିଲା ସେଦିନ। ମାନେ ଆକ୍ଚୁଆଲି କେସ୍ର କ'ଣ ଘଟଣା, ୟାର ଭୁଲ ଥିଲା କି ନାହିଁ, ସେଗୁଡ଼ା କିଛି ବି କହିଲାନି। ଖାଲି କହିଲା ଯେ ମୋ ଲାଇଫ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ମୁଁ ବହୁତ ପରିଶ୍ରମ କରିଛି, ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଏଠିକି ଆସିଛି, ମୁଁ ଏଇ ଏରିଆରୁ ବିଲଙ୍ଗ କରେ, ଲାଇଫ୍ରେ ସର୍ଭାଇଭାଲ୍ ମୁଁ କରିଛି, ତୁମମାନେ କେହି ଜାଣିନ ସର୍ଭାଇଭାଲ୍ ମାନେ। ଭାଇ, ଓଡ଼ିଶାର ସବୁ ଦୁଃଖ କ'ଣ ତୋ ଉପରେ? ବହୁତ କିଛି ଗପିଦେଲା ଭାଇ, 20 ମିନିଟ୍ରେ ବହୁତ କିଛି ଗପିଦେଲା। ହେଲେ ଅସଲି ରିଜନ୍ କହିଲାନି, କାରଣ ସତ କହିବାର ଦମ୍ ନାହିଁ। ଏବେ ବି ସେମିତି ଏଇ ବେଟିଂ ଆପ୍ର କଥାଟା ସେ ଟୋଟାଲି ଉଠଉନି। ଦେଖ, ମିଷ୍ଟର ରାଉତର ଚ୍ୟାନେଲ୍ ଡିଲିଟ୍ ହେଇଥିଲା, ହେଲେ ସେ ଆସିକି କହିଥିଲା ଯେ ଏଇ ବେଟିଂ ଆପ୍ ଯୋଗୁଁ ତା ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଟା କହୁଛି, ମୁଁ ଯେତିକି ବେଟିଂ ଆପ୍ ପ୍ରମୋସନ କରୁଥିଲି, ତ ଇଣ୍ଡିଆରେ ସେଗୁଡ଼ା ବ୍ୟାନ୍ ହେଇଯାଇଛି। ତ ବ୍ୟାନ୍ ହବା କାରଣରୁ ଯେହେତୁ ମୁଁ ସେଗୁଡ଼ା ପ୍ରମୋ କରୁଥିଲି, ତ ୟୁଟ୍ୟୁବ ତରଫରୁ ମୋର ଷ୍ଟ୍ରାଇକ୍ ଆସିଲା ପ୍ରଥମେ, ଯୋଉଟାକି 1xBet ର କରୁଥିଲି। ହେଲେ ଏଇ ପିଲା ସେତିକି ବି କହିବନି। ଭାଇ, ଇନଷ୍ଟାଗ୍ରାମରେ ଏତେ ତୁମେ ରଙ୍ଗ ଦେଖିଲେ ଲାଭ କ'ଣ? ସତର ତ ସାମ୍ନା କରିବାକୁ ଦମ୍ ନାହିଁ। ତୁମମାନେ ସୋସିଆଲ ମିଡ଼ିଆର ଗୋଟେ ଗୋଟେ ଡିଜିଟାଲ କ୍ରିଏଟର ନିଜକୁ କହୁଛ, ତାହେଲେ ସତ କହିବାର କାପାସିଟି ବି ରଖ। ଯଦି ସତ କହିବାର ନାହିଁ, ତାହେଲେ କିଛି କୁହନି। କେହି ବି ଆଶା କରୁନାହାନ୍ତି ଯେ ତୁମଠୁ ସତ ଶୁଣିବା ପାଇଁ। ହେଲେ ମିଛ ଗୁଡ଼ା କାହିଁ ଗପୁଛ ଆସିକି ଏଠି? ସେ ଗୋଟେ ନୂଆ ଚ୍ୟାନେଲ୍ ଅବଶ୍ୟ ଖୋଲି ସାରିଲାଣି। ତ ଲାଷ୍ଟରେ ଏତିକି କହିବି, ଏଥିରେ କିଛି ହେଟ୍ କରିବାର ନାହିଁ କି ରାଗିବାର ନାହିଁ। ମୁଁ ବାସ୍ ଏତିକି କହୁଛି, ନା ଇଏ ସତ କହିବାର ଚେଷ୍ଟା କରୁଛି, ନା ଇଏ ସତ କେବେ କହିପାରିବ। ମାନେ ଯେଉଁ ପଟୁ ହେଲେ ଗୋଟେ ସିମ୍ପାଥେଟିକ୍ ୱେରେ ଇମୋସନାଲ୍ କରିକି ଭିଡ଼ିଓ କରିଦେଉଛି, ବାସ୍। ଅସଲି ରିଜିନ୍ ଇଏ କେବେ ବି ଦେଉନି। ବାସ୍, ଭିଡ଼ିଓ ଖତମ।